ଆମ ରାଜ୍ୟର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ଗୋଟିକୃଷ୍ଣ ମିଶ୍ର। ସ୍ୱାଧୀନତା ପୂର୍ବରୁ ଆମ ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଆମ ରାଜ୍ୟର ପ୍ରଥମ ଓଡ଼ିଆ ବୈଜ୍ଞାନିକଙ୍କ ନାମ କ'ଣ? ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ କ'ଣ? ରବି ରାୟ। ଆମ ରାଜ୍ୟର ପ୍ରଥମ ଓଡ଼ିଆ IFS କିଏ? ଲୋଲା ତେଣ୍ଡୁ ମାସିଂ। ଆମ ରାଜ୍ୟର ପ୍ରଥମ ଓଡ଼ିଆ IASରେ ପ୍ରଥମ ସ୍ଥାନ କିଏ ଅଧିକାର କରିଥିଲେ? କୃଷିକେଶ ବେହେରା। ଆମ ରାଜ୍ୟର କେଉଁ ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତି ଥିଲେ? ରଙ୍ଗନାଥ ମିଶ୍ର। ଆମ ରାଜ୍ୟର ପ୍ରଥମ ଓଡ଼ିଆ ଚତୁର୍ବିଦ କିଏ? ସାମନ୍ତ ଚନ୍ଦ୍ରଶେଖର। ଆମ ରାଜ୍ୟର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ବାବାଜି। ଆମ ରାଜ୍ୟର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। ଆମ ରାଜ୍ୟର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଗପ ହେଲେ ବି ସତ। ଆମ ରାଜ୍ୟର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ରେଭେନ୍ସା କଲେଜ। ଆମ ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟର ନାମ କ'ଣ? ଶୈଳବାଲା ମହାବିଦ୍ୟାଳୟ। ଆମ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଆମ ରାଜ୍ୟର ପ୍ରଥମ ସାମୁଦ୍ରିକ ବନ୍ଦରର ନାମ କ'ଣ? ଚାନ୍ଦବାଲି। ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ନନ୍ଦିନୀ ଶତପଥୀ। ଆମ ରାଜ୍ୟର ପ୍ରଥମ ମହିଳା IAS ନାମ କ'ଣ? ପ୍ରଜ୍ଞା ପରମିତା ଦାସ। ଆମ ରାଜ୍ୟର ପ୍ରଥମ ମହିଳା IPS କିଏ? ସୌମ୍ୟା ମିଶ୍ର। ଆମ ରାଜ୍ୟର ପ୍ରଥମ ମହିଳା IAS ଟପର କିଏ? ରୂପା ମିଶ୍ର। ଆମ ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତିଙ୍କର ନାମ କ'ଣ? ଅମିୟା କୁମାରୀ ପାଢ଼ୀ।